ସାଙ୍ଗମାନେ ଚାଲନ୍ତୁ ଆଜି ଆମେ ଶିଖିବା କି ନିଜ ମୋବାଇଲରେ ବିନା କୌଣସି ଏଡିଟିଂ ସଫ୍ଟୱେର୍ ବ୍ୟବହାର କରି ଆପଣମାନେ କେମିତି ଆପଣମାନଙ୍କର ଭିଡ଼ିଓକୁ ଏଡିଟିଂ କରିପାରିବେ ବିନା କୌଣସି ଏଡିଟିଂ ସଫ୍ଟୱେର୍ ବ୍ୟବହାର କରି। ତ ଆପଣମାନଙ୍କୁ ସମସ୍ତଙ୍କ ଗ୍ୟାଲେରୀରେ ଯେଉଁଠି ଭିଡ଼ିଓ ଅଛି ସେଠିକି ଯିବେ, ଆଉ ତାପରେ ଦେଖିବେ ତଳେ ଏଡ଼ିଟ୍ ପାଇଁ ଯେକୌଣସି ଅପସନ୍ ଥିବ। ମୋର ଯେମିତି ଏଠି କଟ୍ ଅପସନ୍ ଅଛି, କଇଁଚିର ଅପସନ୍, ସେଇଭଳିଆ ହିଁ ଆପଣଙ୍କ ମୋବାଇଲରେ ଏଡ଼ିଟିଂର ଅପସନ୍ ଆସିଯିବ। ଏଇଟା ରେଡ଼ମି ମୋବାଇଲ ଏମିତି ଆସୁଛି। ତ ସାଙ୍ଗମାନେ ସେଠି ଗଲା ପରେ ଏଡ଼ିଟରକୁ ଗଲା ପରେ ଆପଣମାନେ ସେଠି ଆପଣଙ୍କ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ତ ସେଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଫିଲ୍ଟର ଦେଖିବାକୁ ମିଳିବ। ତା ସହିତ ଆପଣ ଏଠି ଆପଣଙ୍କ ଭଏସ୍କୁ ବି ରେକର୍ଡ଼ କରି ଏଠି ଦେଇପାରିବେ। ଅତି ସହଜରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣମାନେ ଭିଡ଼ିଓକୁ ଏଠି ବନେଇ ପାରିବେ। ତ ଦେଖନ୍ତୁ ଏଠି କେମିତି ଆପଣମାନେ ବିଭିନ୍ନ ପ୍ରକାର ଫିଲ୍ଟରକୁ ଏଠି ଚେଞ୍ଜ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ଏଠି ଫିଲ୍ଟର ଅଛି, ଯେମିତି ଆପଣମାନଙ୍କୁ ଏଡ଼ିଟିଂ ସଫ୍ଟୱେର୍ ଗୁଡ଼ିକରେ ମିଳିଥାଏ, ଠିକ୍ ସେହିପରି ଏଠି ଆପଣମାନଙ୍କୁ ମିଳିଯିବ ସେମ୍। ତ ତାକୁ ବେଶୀ କିମ୍ବା କମ୍ ଆପଣମାନେ କରିପାରିବେ ଏଇଭଳିଆ। ତା ସହିତ ଆପଣମାନେ ଏଠି ତାକୁ ଏନହାନ୍ସ କରିପାରିବେ, ଯେମିତି ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍, ୟାକୁ ମଧ୍ୟ ଏଠାରେ ବଢ଼ାଇ ପାରିବେ, କମାଇ ପାରିବେ। ତ ଅତି ସହଜ ଉପାୟରେ ଭିଡ଼ିଓ ଆପଣମାନେ ଏଠି ଏଡ଼ିଟିଂ କରିପାରିବେ। କୌଣସି ବାହାରୁ ସଫ୍ଟୱେର୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ମୋବାଇଲରେ ହିଁ ଆପଣମାନେ ଏମିତି ଏଡ଼ିଟିଂ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ। ତ ଦେଖିପାରିବେ ଏଠି ବହୁତ ସାରା ଅପସନ୍ ଏଠି ଅଛି। ଏଠି କମାଇ ପାରିବେ, ବଢ଼ାଇ ପାରିବେ ତା'ର ଆପଣମାନଙ୍କର ଆବଶ୍ୟକ ଅନୁସାରେ। ତ ତା ସହିତ ମଧ୍ୟ ଏଠି ଆପଣମାନେ ଟେକ୍ସଟକୁ ଆଡ଼୍ କରିପାରିବେ। କିଛି ବି ଲେଖା ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓରେ, ତାକୁ ମଧ୍ୟ ଏଠି ଲେଖି ତାକୁ ଆଡ଼୍ କରିପାରିବେ। ବହୁତ ହି ସିମ୍ପଲ୍। ତ ଦେଖନ୍ତୁ ଏଠି ମୁଁ ଯେମିତି ୟୁଟ୍ୟୁବ୍ ଲେଖିଥିଲି ଆଉ ତାକୁ ଏଠି ଆଡ଼୍ କରୁଛି, ତାକୁ ମଧ୍ୟ ଆପଣଙ୍କ ଲେଖାକୁ ବି ମଧ୍ୟ ଏଠାରେ ଏଡ଼ିଟ୍ କରିପାରିବେ। ବହୁତ ସାରା ଅପସନ୍ ଏଠି ଆପଣଙ୍କୁ ମିଳିଯିବ। ତ ସିମ୍ପଲ୍ ଆପଣ ଗ୍ୟାଲେରୀକୁ ଯାଇ ସେଠି ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ତ ଏଠି ସାଉଣ୍ଡ ଦେବା ପାଇଁ ଏଠି ବି ଅପସନ୍ ରହିଛି ଭିଡ଼ିଓର। ଏଠି ଆପଣ ଦେଖିପାରୁଥିବେ ତା'ର ରେସିଓ ଦେବା ପାଇଁ ଆପଣମାନେ ଏଠି ତା'ର ରେସିଓକୁ ମଧ୍ୟ ସେଟ୍ କରିପାରିବେ। ୟୁଟ୍ୟୁବ୍ ପାଇଁ ବନାଉଛନ୍ତି ତ ନର୍ମାଲ୍ ତାକୁ ଯେମିତି ଆପଣମାନେ ସୁଟିଂ କରିଥିବେ ତାକୁ ସେମିତି ରଖିଦିଅନ୍ତୁ। ଅରିଜିନାଲ୍ କିମ୍ବା ଆପଣମାନଙ୍କ ରେଜୁଲେସନ୍ ହିସାବରେ ଆପଣ ଦେଇପାରିବେ। ଏଠି ସାଉଣ୍ଡ ଦେବା ପାଇଁ ଏଠି ସାଉଣ୍ଡ ମ୍ୟୁଜିକ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ମ୍ୟୁଜିକ୍ ମଧ୍ୟ ଦେଇପାରିବେ। ନହେଲେ ଭଏସ୍ ଦେବା ପାଇଁ ମୁଁ ଆପଣଙ୍କୁ ଇଜି ଗୋଟେ ଉପାୟ ବତାଉଛି, ସେଇଟା ବି ଆପଣମାନେ କରିପାରିବେ। ସିମ୍ପଲି ଆପଣଙ୍କ ରେକର୍ଡ଼ିଂକୁ ଯାଇ ମୋବାଇଲରେ ଯେଉଁ ରେକର୍ଡ଼ିଂ ଅଛି ସେଠି ଆପଣଙ୍କର ଭଏସ୍କୁ ଏଠି ରେକର୍ଡ଼ କରିକି ତାକୁ ସେଠି ଆଟାଚ୍ କଲା ପରେ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। ଯାହା ବି ଆପଣମାନଙ୍କର ଭିଡ଼ିଓ ଟପିକ୍ ଅଛି ତାକୁ ରେକର୍ଡ଼ କରନ୍ତୁ। ତାପରେ ତାକୁ ଅଡ଼ିଓରେ ସେଭ୍ କଲା ପରେ ଏଠି ସାଉଣ୍ଡକୁ ଯାଇ ମ୍ୟୁଜିକ୍କୁ ଯାଇ ସେ ଅଡ଼ିଓକୁ ଏଠି ଆପଣମାନେ ସେଟ୍ କରି ଏଡ଼ିଟ୍ କରିପାରିବେ। ବହୁତ ହି ସିମ୍ପଲ୍ ଅଛି ସାଙ୍ଗମାନେ। ତ ସେଭ୍ରେ କ୍ଲିକ୍ କରି ତାକୁ ମଧ୍ୟ ସହଜରେ ସେଭ୍ କରିପାରିବେ। ଧନ୍ୟବାଦ।